ଭୋଗରାଇର ମୋର ପ୍ରିୟ ମା ବାପା, ଭାଇ ଓ ଭଉଣୀମାନେ, ମୁଁ ସତ୍ୟଶିବ ଦାସ ଆପଣମାନଙ୍କୁ ଯଥାମାନ୍ୟ ଜଣାଉଛି। ଆପଣମାନେ ପ୍ରାୟ ଜାଣିଛନ୍ତି, ଚଳିତ ନିର୍ବାଚନରେ ମୁଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଭାବେ ଭୋଗରାଇ ବିଧାନସଭା କ୍ଷେତ୍ରରୁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଏ ପ୍ରତିଦ୍ୱନ୍ଦ୍ୱିତା ମୋ ପାଇଁ ନୂଆ ନୁହେଁ। ପୂର୍ବରୁ ଦୁଇଥର ମୁଁ ଲଢ଼ି ସାରିଛି, ହେଲେ ଆପଣମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ପାଇବାର ସୌଭାଗ୍ୟ ଜୁଟି ନାହିଁ। ମାତ୍ର ଏଥରର କଥା ଭିନ୍ନ। ଏଥରର ଲଢ଼େଇ ଅସତ୍ୟ ବିରୁଦ୍ଧରେ ସତ୍ୟର ଲଢ଼େଇ। ଆଜକୁ ଠିକ୍ 10 ବର୍ଷ ପୂର୍ବେ 2014 ମସିହାରେ ମୁଁ ଭୋଗରାଇ ରାଜନୀତିରେ ପାଦ ଥାପିଥିଲି। ସେତେବେଳେ କହିଥିଲି, "କୁହ ବୁଝିବି, ଲୁହ ପୁଛିବି।" ଏହି ଉକ୍ତି ସହ ଏଯାବତ୍ ମୁଁ ରହି ଆସିଛି କି ନାହିଁ, ତାର ଉପଯୁକ୍ତ ବିଚାରକ ହେଉଛନ୍ତି ଆପଣମାନେ। ଦଳ ମତ ଉର୍ଦ୍ଧ୍ୱରେ ରହି ମୋତେ ଯିଏ ଯେତେବେଳେ ଖୋଜିଛି, ଲୋଡ଼ିଛି, ରାତି ଦ୍ୱିପହରରେ ବି ମୁଁ ସେମାନଙ୍କ ନିକଟରେ ଛିଡ଼ା ହେଇଛି। ସହଯୋଗ ପାଇଁ ଯଥାସାଧ୍ୟ ଉଦ୍ୟମ ବି କରିଛି। ଜଣେ ସେବକ ଭାବରେ ମୁଁ ମୋର କର୍ତ୍ତବ୍ୟ ପାଳନରେ ହେଳା କରିନାହିଁ। ଏହି ଦୃଷ୍ଟିରୁ ଭୋଗରାଇବାସୀଙ୍କ ନିକଟରେ ମୁଁ କେବଳ ପରୀକ୍ଷା ଦେଇନାହିଁ, ବରଂ ଅଗ୍ନି ପରୀକ୍ଷା ଦେଇସାରିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତି 5 ବର୍ଷରେ ଭୋଟ ହୁଏ। ସାଧାରଣ ଜନତା ମତ ପରିବର୍ତ୍ତନ କରନ୍ତି ଏବଂ ଏହା ମଧ୍ୟ ଦୋଷାବହ ନୁହେଁ। ମତ ପରିବର୍ତ୍ତନ କରନ୍ତି ବୋଲି ତ ସରକାର ବଦଳେ। ମାତ୍ର ମୋ ବିଚାରରେ ନେତାମାନେ କ୍ଷମତା ଓ ଅର୍ଥର ଲୋଭରେ ଦଳ ପରିବର୍ତ୍ତନ କରିବା ଉଚିତ ନୁହେଁ। କାରଣ ଉପଯୁକ୍ତ ନେତା ହିଁ ସାଧାରଣ ଜନତାଙ୍କ ପାଇଁ ଆଦର୍ଶ। ମୋତେ ମଧ୍ୟ ଦଳ ପରିବର୍ତ୍ତନ ପାଇଁ ଅନେକ ନିମନ୍ତ୍ରଣ ଆସିଥିଲେ ବି ବ୍ୟକ୍ତିତ୍ୱରେ କଳଙ୍କ ଲାଗିବାର ସୁଯୋଗ ଦେଇନାହିଁ। ସେହି ଦୃଷ୍ଟିରୁ ଆପଣମାନଙ୍କ ସମ୍ମୁଖରେ ଉଭା ହୋଇଥିବା ସମସ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଆପଣମାନେ ସଠିକ୍ ବିଚାର କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ବନ୍ଧୁଗଣ, ମୋ ପ୍ରିୟ ଭୋଗରାଇ ଏବେ ସମସ୍ୟାର ପାହାଡ଼ ଉପରେ ଛିଡ଼ା ହେଇଛି। ଉଭୟ ଉତ୍ତର ଏବଂ ଦକ୍ଷିଣ ଭୋଗରାଇରେ ଜଳ ନିଷ୍କାସନ ସମସ୍ୟା ଉତ୍କଟ ହେଇଛି। ଭୋଗରାଇରେ ଯୁବବର୍ଗ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ପାନ ଓ ଖଡ଼ି ଚାଷକୁ ଏଯାବତ୍ କୃଷିର ମାନ୍ୟତା ମିଳିପାରିଲା ନାହିଁ। ପର୍ଯ୍ୟଟନ କ୍ଷେତ୍ରରେ ଆମେ ବହୁ ପଛରେ ରହିଛେ। ଚିଟଫଣ୍ଡ ଜମାକାରୀ ସେମାନଙ୍କ ଅର୍ଥ ଫେରି ପାଇଲେ ନାହିଁ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରାଜ୍ୟର ସବୁଠାରୁ ବଡ଼ ବ୍ଲକ ଭୋଗରାଇରେ ଏକ ବ୍ଲଡ ବ୍ୟାଙ୍କ ମଧ୍ୟ ନାହିଁ। ଏସିଆର ସର୍ବବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ମନ୍ଦିର ବିହୀନ ହୋଇ ରହିଛନ୍ତି। ଏମିତି ଅନେକ ସମସ୍ୟା ଅଛି, ଯାହାର ତାଲିକା ଅନେକ ଲମ୍ବା ହେବ। ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ବିଧାନସଭା ଭିତରେ ଏବଂ ବାହାରେ ଯେଉଁଭଳି ଉଦ୍ୟମ ହେବା କଥା, ତାହା ହୋଇପାରିନାହିଁ। ଯଦି ମୋତେ ଆପଣମାନଙ୍କ ଆଶୀର୍ବାଦ ମିଳେ, ମୁଁ ପ୍ରତିଜ୍ଞା କରୁଛି, ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ପ୍ରାଣପଣେ ଉଦ୍ୟମ କରିବି। ସର୍ବୋପରି ମୁଁ ଆପଣମାନଙ୍କ ହୃଦୟ ଭିତରେ ରହିବାର ଯଥାସାଧ୍ୟ ଚେଷ୍ଟା କରିବି। ବନ୍ଧୁଗଣ, ମୁଁ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ। ଜୀବନର ସମସ୍ତ ରୋଜଗାର ନିଜ ପରିବାରକୁ ପଛ କରି ଭୋଗରାଇର ସାଧାରଣ ଗରିବ ଦୀନ ଦୁଃଖୀଙ୍କ ପାଇଁ ଖର୍ଚ୍ଚ କରିଦେଇଛି। ମୋ ନିକଟରେ କୌଣସି କଳା ଟଙ୍କା ନାହିଁ କିମ୍ବା ପ୍ରଚୁର ଦଳୀୟ ପାଣ୍ଠି ବି ନାହିଁ। ଆପଣମାନଙ୍କ ଭଲ ପାଇବା ହିଁ ମୋର ଏକମାତ୍ର ପୁଞ୍ଜି। ସେହି ପୁଞ୍ଜିକୁ ନେଇ ଏବେ ମୁଁ ନିର୍ବାଚନ ଲଢ଼ୁଛି। ଏ ନିର୍ବାଚନରେ ଯଦି ମୁଁ ପରାଜିତ ହେଉଛି, ତେବେ ମୋର ରାଜନୈତିକ ମୃତ୍ୟୁ ହେଉଛି। ମୋର ବିଶ୍ୱାସ, ଯଦି ମୋ ପାଇଁ ଆପଣଙ୍କ ଭିତରେ କାଣିଚାଏଁ ଭଲ ପାଇବା ଥାଏ, ତେବେ ଆପଣମାନେ ମୋର ରାଜନୈତିକ ମୃତ୍ୟୁ ଚାହିଁବେ ନାହିଁ। ଯଦି ଦୁନିଆରେ ଧର୍ମ ଥିବ, ନ୍ୟାୟ ଥିବ, ସତ୍ୟ ଥିବ, ତେବେ ମୁଁ ଜାଣେ ଆପଣଙ୍କ ବିଚାର ମୋ ସପକ୍ଷରେ ଯିବ। ଦଳମତ ଉର୍ଦ୍ଧ୍ୱରେ ରହି ଆଖି ବୁଜି ଥରେ ଚିନ୍ତା କରିବେ, ସତ୍ୟଶିବ ଦାସ ଆପଣଙ୍କ ବିଧାୟକ ହେବା ପାଇଁ ଯୋଗ୍ୟ କି ନୁହେଁ। ସବା ଶେଷରେ ମୋର ଆପଣମାନଙ୍କୁ କରଯୋଡ଼ ହସ୍ତରେ ନିବେଦନ, ଆସନ୍ତା 1 ତାରିଖରେ ହେବାକୁ ଥିବା ନିର୍ବାଚନରେ ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ବାଲେଶ୍ୱରର ବିକାଶ ପୁରୁଷ ଶ୍ରୀକାନ୍ତ ଜେନାଙ୍କୁ ହାତ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହି ପୁଣି ଥରେ ଆପଣମାନଙ୍କୁ ପ୍ରଣାମ କରି ରହୁଛି। ମୁଁ ସତ୍ୟଶିବ ଦାସ। ନମସ୍କାର।